ଥରେ ଗୋଟିଏ ସିଂହ ତା ଗୁମ୍ଫା ଭିତରେ ଶୋଇଥିଲା। ଠିକ୍ ଏହି ସମୟରେ ଗୋଟିଏ ମୂଷା କେଉଁଠୁ ଆସି ତା ଉପରେ ଡେଇଁବାକୁ ଲାଗିଲା। ଏହା ଫଳରେ ସିଂହର ନିଦ ଭାଙ୍ଗିଗଲା। ସିଂହର ନିଦ ଭାଙ୍ଗିଯିବାରୁ ତାକୁ ବହୁତ ରାଗ ଲାଗିଲା ଏବଂ ସେ ମୂଷାଟିକୁ ନିଜ ପଞ୍ଝାରେ ଜାବୁଡ଼ି ଧରିଲା ଓ ତାକୁ ମାରିବା ପାଇଁ ଚିନ୍ତା କଲା। ମୂଷା ବହୁତ ଡରିଗଲା ଏବଂ ଡରରେ ଥରିବାକୁ ଲାଗିଲା। ମୂଷା ଡରି ଡରି ସିଂହକୁ କହିଲା, ହେ ସିଂହ ରାଜା, ମୋତେ କ୍ଷମା କରିଦିଅ। ମୋ ଠାରୁ ବହୁତ ବଡ଼ ଭୁଲ ହୋଇଗଲା। ଯଦି ଆପଣ ମୋତେ କ୍ଷମା କରିଦେବେ ଓ ଛାଡ଼ିଦେବେ ତାହେଲେ ଆପଣଙ୍କର ବହୁତ ଉପକାର ହେବ ଏବଂ ଏହି ଉପକାରକୁ ମୁଁ ସମୟ ଆସିଲେ ନିଶ୍ଚୟ ସୁଝିଦେବି। ଏହା ଶୁଣି ସିଂହକୁ ମୂଷା ଉପରେ ଦୟା ଆସିଲା ଏବଂ ଭାବିଲା ଗୋଟିଏ ଛୋଟିଆ ଭୁଲ ପାଇଁ ଏହାକୁ ମାରିବା ଉଚିତ ହେବ ନାହିଁ। ଏହାପରେ ସେ ମୂଷାକୁ ଛାଡ଼ି ଦେଲା। କିନ୍ତୁ ସେ ମନେ ମନେ ହସିବାକୁ ଲାଗିଲା ଏବଂ ଚିନ୍ତା କଲା, ଏହି ଛୋଟିଆ ଜୀବ ମୋର କ'ଣ ଉପକାର କରିବ। ସମୟ ଗଡ଼ିବାକୁ ଲାଗିଲା। ଦିନେ ସିଂହ ସବୁଦିନ ପରି ଶିକାର ଖୋଜିବା ପାଇଁ ଜଙ୍ଗଲ ମଧ୍ୟରେ ବୁଲୁଥିଲା। ଠିକ୍ ଏହି ସମୟରେ ଗୋଟିଏ ଶିକାରୀ ବହୁତ ଚାଲାକର ସହିତ ସିଂହଟିକୁ ନିଜ ଜାଲରେ ଫସାଇ ଦେଲା। ସିଂହ ନିଜର ସହାୟତା ପାଇଁ ଜୋର ଜୋରରେ ରଡ଼ିବାକୁ ଲାଗିଲା। ସିଂହର ରଡ଼ି ଶୁଣି ସେହି ମୂଷାଟି ସେହି ସ୍ଥାନକୁ ପହଞ୍ଚିଲା। ସିଂହକୁ ଜାଲରେ ଫସିଥିବା ଦେଖି ଯଥାଶୀଘ୍ର ମୂଷାଟି ନିଜର ଧାରୁଆ ଦାନ୍ତରେ ଜାଲଟିକୁ କାଟିବାକୁ ଲାଗିଲା ଏବଂ ସିଂହକୁ ଜାଲରୁ ମୁକ୍ତ କରିଦେଲା। ଜାଲରୁ ମୁକ୍ତ ହେବା ପରେ ସିଂହ ମୂଷାକୁ ଧନ୍ୟବାଦ ଜଣାଇଲା। ସେହିଦିନ ସିଂହ ବୁଝିପାରିଲା ଯେ କୌଣସି ପ୍ରାଣୀର ପ୍ରତିଭା ତାର ବଡ଼ ଶରୀର ବା ଛୋଟ ଶରୀରରୁ ଜଣାପଡ଼ିନଥାଏ ଏବଂ କେବେ ମଧ୍ୟ ଛୋଟ ବଡ଼ର ଭେଦଭାବ କରିବା ଉଚିତ ନୁହେଁ। ସବୁବେଳେ ସମସ୍ତଙ୍କର ସାହାଯ୍ୟ କରିବା ଉଚିତ, କାରଣ ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରେ ତାକୁ ମଧ୍ୟ ଅନ୍ୟମାନେ ସାହାଯ୍ୟ କରନ୍ତି। ତେବେ ଏହି ଗଳ୍ପରୁ ଆମେ ଏହା ଶିକ୍ଷା ପାଇଲୁ ଯେ ଅନ୍ୟର ମଙ୍ଗଳ କରିବା ଦ୍ୱାରା ନିଜର ମଧ୍ୟ ମଙ୍ଗଳ ସାଧନ ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।